ୟୁଟ୍ୟୁବ୍ ଦେଲା ରୋଜଗାର ନୂଆ ରାହା। ଗୋଆରେ ଦୀର୍ଘ 15 ବର୍ଷ ଧରି ଦାଦନ ଶ୍ରମିକ ଭାବେ କାମ କରି ମଧ୍ୟ ବୁଲୁ ଭୁକ୍ତା କିଛି ବି ସଞ୍ଚୟ କରିପାରୁନଥିଲେ। ଗାଁକୁ ଫେରି କୁକୁଡ଼ା ଚାଷ ପାଇଁ ଆଗ୍ରହ ବଢ଼ିଲା। ଦେଖିବା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରେଡି ପଞ୍ଚାୟତର ଡାଙ୍ଗୁଲ ଗ୍ରାମର ବୁଲୁ ଭୁକ୍ତାଙ୍କ ସଫଳତାର କାହାଣୀ। ଦିନେ ଗୋଆରେ ଦାଦନ ଖଟୁଥିଲେ। ପରିବାର ପ୍ରତିପୋଷଣ ପାଇଁ ଘରଠାରୁ ଦୂରରେ ରହି କଷ୍ଟ କରୁଥିଲେ। ହେଲେ 15 ବର୍ଷ ଧରି କାମ କରିବା ପରେ ମଧ୍ୟ ସେଭଳି କୌଣସି ସଞ୍ଚୟ ହୋଇପାରିଲା ନାହିଁ। ପରେ ୟୁଟ୍ୟୁବ୍ ଦେଲା ରୋଜଗାର ନୂଆ ରାହା। ୟୁଟ୍ୟୁବ୍ରୁ ସ୍ୱାବଲମ୍ବୀ ହେବାର ରାହା ପାଇବା ପରେ ବୁଲୁ କୁକୁଡ଼ା ଚାଷକୁ ଶ୍ରେୟ ଭାବିଲେ ଓ କୁକୁଡ଼ା ଚାଷ କରିବାକୁ ମନସ୍ଥ କରି 2025 ମସିହା ସେପ୍ଟେମ୍ବର ମାସରେ ବରଗଡ଼ରୁ 500ଟି କୁକୁଡ଼ା ଚିଆଁ କିଣି ଆଣିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରେଡି ପଞ୍ଚାୟତର ଡାଙ୍ଗୁଲୁ ଗ୍ରାମର ବୁଲୁ ଭୁକ୍ତା ସ୍ଥାନୀୟ ଅଞ୍ଚଳରେ ଏବେ ଜଣେ ସଫଳ କୁକୁଡ଼ା ଚାଷୀ ହୋଇପାରିଛନ୍ତି। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବୁଲୁଙ୍କ ସ୍ତ୍ରୀ ଚିକିନି ବେହେରାଙ୍କ ନାମରେ ଏକ କୁକୁଡ଼ା ଘର ଯୋଗାଇ ଦିଆଯାଇଥିଲା। ଏହାପରେ ସେମାନେ 500ଟି ଦେଶୀ କୁକୁଡ଼ା ଛୁଆ ଆଣି ପାଳନ ଆରମ୍ଭ କରିଥିଲେ। ଏଥିପାଇଁ ପ୍ରାୟ 98 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଆଉ କୁକୁଡ଼ା ବିକ୍ରି ପରେ ପ୍ରାୟ 1,70,000 ଟଙ୍କା ଆୟ ହୋଇଥିଲା। ପାଠ ପଢାପଢି 10 ଯାଏଁ ପଢିଲି। ତାପରେ 2006ରେ ପଳେଇଲି ଗୋଆ। ସେଇଠି ରହିଲି ବହୁତ ବର୍ଷ। ରହିଲା ପରେ ମଧ୍ୟ ସେଇଠି ଆଉ କିଛି ଯାହା ବି ଆମଦାନୀ ହେଲା, ହେଲାନି କାମ। ତ ଘରେ ଛେଳି ଥିଲେ, ଏଲ୍ଆଇ ମ୍ୟାଡାମ ମାନେ ଆସିଥିଲେ ଫୁଲବାଣୀରୁ। ତ ମ୍ୟାଡାମକୁ କହିଲି, "ମ୍ୟାଡାମ, ମତେ କୁକୁଡ଼ା ଘରକୁ ଦିଅନ୍ତୁ। ସରକାର ତରଫ ତ ଏବେ ଆସୁଛି ସ୍କିମ୍, ଆଉ ଦିଅନ୍ତୁ" କହିଲେ। ସେ କୁକୁଡ଼ା ଘରଟେ ଦେଲେ। କୁକୁଡ଼ା ଘରଟେ ଦେଲେ, ତାହିଁରେ କୁକୁଡ଼ା ଫାଷ୍ଟ ବେଚ୍ ଡର ଡର ଲାଗୁଥିଲା। ତ 500 କୁକୁଡ଼ା ବେଚ୍ ପକେଇଲୁ। 97-98 ହଜାର ଟଙ୍କା ଖର୍ଚ୍ଚ ଆସିଲା। ଆଉ ପୁରାପୁରି ବିକାବିକି ଇଏ ସିଏ କରି ହିସାବ ପତ୍ର କଲା ପରେ 1,75,000 ପାଖାପାଖି ଆସିଲା। ତ ଆମକୁ 50-55 ହଜାର ଟଙ୍କା ଲାଭ ମିଳିଲା 3-4 ମାସରେ। ତ ସେଇଥିପାଇଁ କୁକୁଡ଼ା ରଖିବା ପାଇଁ ମନ ପଡ଼ିଲା। ମୁଁ ଅନଲାଇନ ଦେଖିଲି, ସାର୍ଙ୍କୁ ଯାଇକି କହିଲି। ସିଏ କହିଲେ, "ତମେ ତମର ଅନଲାଇନ ଅର୍ଡର କର, କିଛି ଅସୁବିଧା ନାହିଁ" ବୋଲି କହିଲାରୁ ମୁଁ ଅନଲାଇନରେ ଅର୍ଡର କରିଥିଲି। ଆଉ ସେଇଟା ଫାଷ୍ଟ ବେଚ୍ ଟା ସୋନାଲି ଧରିକି ଆସିଥିଲୁ, 500 ବେଚ୍, ଆଉ ସେଇଟା ବିକି ଦେଲୁ। ତାପରେ ସେକେଣ୍ଡ ବେଚ୍ ରେ ଆମେ 300 କୁକୁଡ଼ା ଧରିକି ଆଣିଲୁ, ଯୋଉଟା କାବେରୀ, ଆମର ଦେଶୀ ଭେରାଇଟିର ବୋଲି କହିଲେ। ଆଉ ଛୁଆ ଟିକେ ଅଧିକ ରେଟ୍ ପଡ଼ିଗଲେ। ଯେତେବେଳେ ବି ଛୁଆ କିଣିଲୁ, 10 ହଜାର 15 ହଜାର ଭିତରେ ପଡ଼ିଗଲେ। ତ ଏବେ ଯୋଉଟା କୁକୁଡ଼ା ଅଛନ୍ତି ଆମର, 300 କୁକୁଡ଼ାରୁ 150 ଆମେ ବିକାବିକି କରିଲୁ, ଆଉ 150 ରହିଲେ। 150 ରହିଲା ଭିତରେ ତାହାର କିଏ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ନେଇ ନେଇକିରି ଆଉ କେତେ ରହିଲେ। ମୋ ସ୍ୱାମୀ ବାହାରେ କାମ କରୁଥିଲେ ଗୋଆରେ ଯାଇକି। ସେଇଠି କିଛି ପ୍ରଫିଟ୍ ହେଲା ନାହିଁ, ଲାଭ ହେଲା ନାହିଁ। ଖାଲି ବାହାରେ ଯାଇକି ଖଟିଲେ କିଛି ହବ ନାହିଁ ମୂଲ୍ୟ ବୋଲି କହିକି ଆମେ କୁକୁଡ଼ା ଫାର୍ମ ଗୋଟେ ଘରେ କରିବା, ଆମେ ଘରେ ହିଁ ସବୁ ତାର ଯତ୍ନ କରିକି ଆମେ ପଇସା ଇନକମ୍ କରିବା ବୋଲି ଭାବିକି ଆମେ କୁକୁଡ଼ା ଫାର୍ମ ଗୋଟେ କଲୁ। ଆଉ ଏଲି ମ୍ୟାଡ଼ାମଙ୍କ ସହିତ କଥା ହେଇକି କୁକୁଡ଼ା ଫାର୍ମ କଲୁ। ଆଉ ସେଥିରେ ଭଲ ଲାଭ ବି ହେଲା, ପ୍ରଫିଟ୍ ବି ହେଲା। ଆଉ ଆମେ ଫାଷ୍ଟ ବେଚରେ 500 କୁକୁଡ଼ା ଆଣିଥିଲୁ, ଆଉ ସେଥିରେ ଭଲ ଲାଭ ହେଲା। ଆଉ ସେତିକି ସେଠି 500 କୁକୁଡ଼ାର ଭଲ ଲାଭ ପାଇବାରୁ ମୋ ସ୍ୱାମୀ କହିଲେ କି ସେକେଣ୍ଡ ଥର ଆଉ ଥରେ ରଖିବା। ବର୍ତ୍ତମାନ ବୁଲୁଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ମାଇ କୁକୁଡ଼ା ଥିବାବେଳେ 15ଟି ଗଞ୍ଜା କୁକୁଡ଼ା ରହିଛି। ଚଳିତ ମାର୍ଚ୍ଚ ମାସରୁ ଅଣ୍ଡା ବିକ୍ରି ଚାଲିଥିବା ବେଳେ ଦିନକୁ 60ରୁ ଉର୍ଦ୍ଧ୍ୱ ଅଣ୍ଡା ବିକ୍ରି ହେଉଛି। କୁକୁଡ଼ା ବିକ୍ରି ସହିତ ଦେଶୀ ଅଣ୍ଡା ବିକ୍ରି କରି ମଧ୍ୟ ଭଲ ଆୟ କରୁଛନ୍ତି ବୁଲୁ ଓ ତାଙ୍କ ସ୍ତ୍ରୀ। ଆମର ଜଇଁ ହେଇଛି। ଆଉ ଆଗରୁ ତ ଗୁଆ ଯାଇଥିଲେ, ଗୁଆର କିଛିଟା ସୁବିଧା ସୁଯୋଗ କିଛି ହେଲାନି। ଯିବା ଆସିବା ଯିବା ଆସିବା କଲେ କଲେ। ତେଣୁକରି ତାଙ୍କେ ଗୋଟେ ଚିନ୍ତାଧାରା କଲେ ଯେ ଗୋଟେ କୁକୁଡ଼ା ଫାର୍ମ ଖୋଲିବି। ତାଙ୍କ ଚିନ୍ତା କଲେ, ଆଉ କରିବାରୁ ସେ କୁକୁଡ଼ା ଫାର୍ମ କରିକି ଏବେ କିଛି ଉତ୍ପାଦନ କରୁଛନ୍ତି, ଲାଭବାନ ବି ହଉଛି। ଅଣ୍ଡା ବିକ୍ରି ହଉଛି, କୁକୁଡ଼ା ବି ବିକ୍ରି ହଉଛି। କୁକୁଡ଼ା ହ୍ୟାଚିଂ କରିବା ପାଇଁ ଚାହୁଁଛନ୍ତି, ଚିଆଁ ଫୁଟିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ। ତାଙ୍କର କଣ ଦରକାର ଅଛି, ଆମେ ଭେରିଫିକେସନ କଲା ପରେ ଆପ୍ଲାଏ କଲେ ଆମେ ତାଙ୍କର ହ୍ୟାଚିଂ ପାଇଁ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ। 24-25ରେ ଆମର ଦିଆଯାଇଛି କୁକୁଡ଼ା ପାଳନ ପାଇଁ 215 ଚାଷୀଙ୍କୁ ଦିଆଯାଇଛି ବ୍ରଏଲର କୁକୁଡ଼ା ଚାଷ ପାଇଁ। ସବୁ ବ୍ରଏଲର, ଲେୟାର ଏବଂ ଫିଡ୍ ମିଲ୍ସ, ଚିକ୍ ରିୟରିଂ ୟୁନିଟ୍ ସବୁ ମିଶିକି 215 ଚାଷୀଙ୍କୁ ଦିଆଯାଇଛି। ସରକାରୀ ସହାୟତାରେ ସେମାନେ ଅନ୍ତର୍ଭୁକ୍ତ। ଏବେ ଆଉ ରୋଜଗାର ପାଇଁ ବାହାର ରାଜ୍ୟକୁ ଯିବାକୁ ପଡୁନାହିଁ। ବୁଲୁ ଓ ତାଙ୍କ ସ୍ତ୍ରୀ ମିଶି କୁକୁଡ଼ାଙ୍କୁ ଯତ୍ନ ନେଉଛନ୍ତି। ଠିକ୍ ସମୟରେ ଖାଦ୍ୟ ଓ ଔଷଧ ଦେବା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଯଦି ଏକ ହ୍ୟାଚିଂ ମେସିନ୍ ମିଳିଯାଏ, ତେବେ ନିଜେ ଅଣ୍ଡାରୁ କୁକୁଡ଼ା ଛୁଆ ଫୁଟାଇ ପାରିବେ ବୋଲି ବୁଲୁ କହିଛନ୍ତି। ଏହାଦ୍ୱାରା ବାହାରୁ କୁକୁଡ଼ା ଛୁଆ କିଣିବା ଆବଶ୍ୟକ ପଡ଼ିବ ନାହିଁ ଏବଂ ଲାଭ ଆହୁରି ବଢ଼ିବ ବୋଲି ମତ ପ୍ରକାଶ କରିଛନ୍ତି। ଫୁଲବାଣୀରୁ ସୁଶାନ୍ତ କୁମାର ଦିଗଲଙ୍କ ରିପୋର୍ଟ, ଏମ୍ବିସି ଟିଭି।